ହେଉଛି ଓଡ଼ିଶାର କାରୁକାର୍ଯ୍ୟ, ସାରା ବିଶ୍ୱରେ ଓଡ଼ିଆ ଶିଳ୍ପୀଙ୍କ କମାଲ। ସେ G20 ସମ୍ମିଳନୀ ହେଉ କି ଅଯୋଧ୍ୟା କଥା ହେଉ, ସବୁଠି ଓଡ଼ିଆ ଶିଳ୍ପୀଙ୍କ ଛାପ। ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ବେଳେ ଭିନ୍ନ ଭିନ୍ନ କଳାକୃତି କରି ଚର୍ଚ୍ଚାକୁ ଆସିଥିଲେ ଅନେକ ଜଣ। ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ ଥିଲେ ଦୁଇ ଜଣ। ବୋରି ଗାଁର ଯୁବ ବାଲୁକା ଶିଳ୍ପୀ ନାରାୟଣ ସାହୁ ସରଜୁ ନଦୀକୂଳରେ ବାଲି ଓ ପାଣିରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ସୂର୍ଯ୍ୟଦେବଙ୍କ ପ୍ରତିକୃତି ଏବଂ ବାଲିରେ ଲଙ୍କା ଦହନ ପ୍ରଦର୍ଶିତ କରିଥିଲେ, ଯାହାର ଓସାର 25 ଫୁଟ ଏବଂ ଉଚ୍ଚତା 8 ଫୁଟ ରହିଥିଲା। ଏହି ବାଲୁକା କଳା 3D ଆର୍ଟ ଆକୃତିରେ ଏବଂ 90 ଡିଗ୍ରୀରେ ସମସ୍ତ କଳାକୃତି ପ୍ରଦର୍ଶିତ କରାଯାଇଥିଲା। ନିଜ କଳାକୃତି ଦେଖାଇ ଘରକୁ ଫେରୁଥିବା ବେଳେ ନାରାୟଣଙ୍କୁ ସ୍ଥାନୀୟ ଲୋକମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ନାରାୟଣଙ୍କୁ ତାଙ୍କ କାର୍ଯ୍ୟରେ ସହଯୋଗ କରିଥିବା ଆଠଗଡ଼ ଅଞ୍ଚଳର ଯୁବକ ଓମ୍ ପ୍ରକାଶ ବାରିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମୋତେ ତ ବହୁତ ଖୁସି ଲାଗୁଥିଲା, ବହୁତ ଗର୍ବ ଅନୁଭବ କରୁଛି କି ଅୟୋଧ୍ୟା ବୋଲି ଜାଗାରେ ମୁଁ ଗୋଟେ ବାଲି ଆଉ ପାଣିରେ ଗୋଟେ ଭଲ ଭବ୍ୟ ରାମ ମନ୍ଦିର ଗୋଟେ ବନେଇବା ପାଇଁ ଆମେ ଯେ ସମୟରେ ଆମେ କାମ କରୁଥିଲୁ, ଲୋକେ ଆସିକରି ଦେଖୁଥିଲେ, ସେ ପଚାରୁଥିଲେ ଭାଇ ଆପଣ ଓଡ଼ିଶାର ନା, ତ ଆମକୁ ପରିଚୟ ଦେବାକୁ ପଡ଼ୁନଥିଲା କି ଆମେ ଓଡ଼ିଶାର, ଆଉ ଆମେ ଆମର କଳାଟିକୁ ଯେଉଁ କରୁଛୁ ଆମେ ଆମର ସେଇ କଳାରେ ହିଁ ପରିଚୟ ଅଛି କି ଆମେ ଗୋଟେ ଓଡ଼ିଶାରୁ ଆସିଛୁ ବୋଲିକରି। ପିଲାଟି ଦିନରୁ ନାରାୟଣଙ୍କ ବାଲି ପ୍ରତି ଦୁର୍ବଳତା ରହିଆସିଛି, ହେଲେ ନିଜ ଘର ପାଖରେ ଗୋପାଳପୁର ଭଳି ସୁନ୍ଦର ବେଳାଭୂମି ଥିବାବେଳେ ତାଙ୍କୁ କୌଣସି ମାତ୍ରାରେ ସୁଯୋଗ ମିଳୁନଥିବା ସେ କହିଛନ୍ତି। ନିଜ ରାଜ୍ୟରେ ସେତେଟା ସୁଯୋଗ ନଥିବାରୁ ସେ ଗତ କିଛି ବର୍ଷ ହେଲା ମୁମ୍ବାଇରେ ରହିଆସୁଛନ୍ତି, ଆଉ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜ୍ୟ ବାହାରେ ବାଲୁକା କଳାର ମ୍ୟୁଜିୟମ ସାଙ୍ଗକୁ ନିଜର ଗୋଟିଏ ଟିମ୍ ସେ ରଖିଛନ୍ତି। ଓଡ଼ିଶା ସରକାର ସୁଯୋଗ ଦେଲେ ଗୋପାଳପୁର ବେଳାଭୂମିରେ ମଧ୍ୟ ଗୋଟିଏ ସୁନ୍ଦର ମ୍ୟୁଜିୟମ କରିବେ ବୋଲି ସେ ଆଶା ରଖିଛନ୍ତି। ତ ଆମର ନିକଟରେ ଗୋପାଳପୁର ବିଚ୍ ଅଛି, ସେଠାରେ ଗୋଟେ ମ୍ୟୁଜିୟମ କରିବା ପାଇଁ ମୁଁ ଭାବୁଛି କି ଯେକୌଣସି ଷ୍ଟୋରି ଉପରେ ଗୋଟେ ବାଲିର ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମଟି କଲେ କାଫି ଏରିଆର ଲୋକ ଦେଖିବାକୁ ଯିବେ, ଆଉ ଟୁରିଜମକୁ ବି ବଢ଼ାବା ମିଳିବ ଗୋପାଳପୁର ପାଇଁରେ। ସେ ବହୁତ ବର୍ଷ ହେଲା ଏଇ ଆର୍ଟ କାମରେ ଲାଗିଛନ୍ତି, ଆଉ ବହୁତ ବଢ଼ିଆ ତାଙ୍କର ଯେଉଁ ବାଲୁକା କାର୍ଯ୍ୟକ୍ରମ ବହୁତ ବଢ଼ିଆ ମୁମ୍ବାଇରେ କରୁଛନ୍ତି, ଦୁବାଇରେ କରୁଛନ୍ତି, ବହୁତ ଫରେନ୍ କଣ୍ଟ୍ରିରେ ବି କରୁଛନ୍ତି। ଦୁଃଖର ବିଷୟ କ'ଣ ହେଉଛି, ଆମର ଗଞ୍ଜାମରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଓଡ଼ିଶା ମାଟିରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ କଥା ହେଉଛି କ'ଣ, ରାଜ୍ୟ ସରକାର ସେମାନଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହିତ କରିବା କଥା ସେ କରିପାରୁନାହାନ୍ତି। ଓଡ଼ିଶାରେ ନିଜ ପ୍ରତିଭା ଦେଖାଇବାକୁ ଇଚ୍ଛା ରଖିଥିବା ନାରାୟଣଙ୍କୁ ରାଜ୍ୟ ସରକାର ସୁଯୋଗ ଦେଲେ ସେ ନିଜ ମାଟିରେ ତାଙ୍କ କଳାକୁ ପ୍ରଦର୍ଶିତ କରିପାରନ୍ତେ। ବ୍ରହ୍ମପୁର ଭିଡ଼ିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।